ଖାଲି ଆସିଲା ପରେ ଭାଷା ଭାଷା କହୁଛି ଖାଲି ରାଣୀ ଛୁଆ ଆରେ ନିଜ ବୋଉଟାକୁ କି ରାଣୀ ଛୁଆ କହିଛି କ'ଣ ପଚାରିଲି ଆରେ ମୁଇଁ ମୋ ବୋଉ ରାଣ ଖାଇ କହୁଛି ମୁଇଁ ହାତ ଉଠେଇନି ଖାଲି ଧକ୍କା ଟିକେ ପକେଇଛି ଆରେ ମାଉସାରି କାମୁଡ଼ି ଦେଲେ ଯେ ଟାଟୁଟା ହେଇଛି ନା ଦୁଃଖଟା ଫୁକୁଟା ଖାଆନ୍ତି ବୋଧେ ଦୁଃଖଟା ପଶି ଯାଇଛି ଆରେ ଇନଫେକ୍ସନ ହବ ଯିବି ହସ୍ପିଟାଲ ଚୁପଚାପ ମୋ ବୋଉର ଗୋଡ଼ ଧରି ଭୁଲ ମାଗେ ଆରେ ମୁଇଁ କାହାକୁ ଭୁଲ ମାଗେନି ମୋ ବୋଉର ଗୋଡ଼ ଧରି ଭୁଲ ମାଗ ଆରେ ମୁଇଁ ବାଦଲ ମୁଁ ଭୁଲ ମାଗେନି ଆଉ হ্যাঁ মাউসি ক্ষমা করছো ইন্দিকেরা ওটা টর্চার করছো বাস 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 ମୋ ବୋଉ ତ ଏକୁଟିଆ ଶେଷ କରିଦେବ ଗୁରୁତର ପଡ଼ି ଭୁଲ ମାଗିଲେ ଏମିତି କୁକୁର ଛେନିଆ ପେଟେ କି ମୋ ବୋଉ ପିଟେ ସେମିତି ଆଉ ମୋ ସହିତ ଏମିତି ରହୁଛି ମୁଁ ହାରିଗଲି ଆଜ୍ଞା ଆରେ ଏମିତି ମୋ ସହିତ ହଉଛି ଆଚ୍ଛା ଆଚ୍ଛା ତମରି କଥା ତ ଗୁରୁତର ପଡ଼ିକି ଭୁଲ ମାଗିଲି କି ନାହିଁ ହଁ ମତେ ଭୁଲ ମାଗିବାକୁ ସୁଯୋଗ ଦେଲେ ଖାଲି ଚଢ଼ାং ଚଢ଼ାଂ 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 ଆରେ ପୁଲିସ ଆମକୁ କହିଥିଲେ ମୋ ଦୋଷ କିରା ରହିଲା ଏଇ ଲୋକଟା କହିଥିଲେ ତା ସ୍ତ୍ରୀକୁ ଉଠେଇ ନେବାକୁ ଆରେ ତମେ କହିବା କଥା ତମ ଭାଇଟା ପୁଲିସ ବୋଲି ଆମେ ସଜା ହେଇକି ଯାଇଥାନ୍ତୁ ପ୍ରବଳ ମାର ଖାଲି ଏବେ ଆସି ଫସିଗଲୁ ଏଠି ଆରେ ଆଉ ସୁଧିବାକୁ ଇଚ୍ଛା ହଉ ତମକୁ ଆଚ୍ଛା ସବୁ ପରିବାର ମିଶିକି ମତେ ଏମିତି କୁକୁର ଛେନିକା ମାଡ଼ ଦେଲ ମାରିକି ଗାଲତିରେ ସେନ୍ସେଣ୍ଡା କରିଦେଲ ହେରା ମୁଁ ମୋର ମାନିଆ କହିବିନି ପଳେଇବି କି ହେରା ମୁଇଁ ବାଦଲ ଶ୍ରାବଣ ଆକାଶର ଫର୍ଦ୍ଦ ଫର୍ଦ୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ ଆଜି ଯାଏ ତ ଜୀବନ ଆକାଶରେ ଘୁରି ବୁଲୁଥିଲି ସୁଯୋଗ ମିଳିଲେ ଏମିତି ବସିବି तो रंग छड़े टाइगर अभी जिंदा है टाइगर मर गया